ଖୋଳରେ ଗଞ୍ଜେଇ ବିକ୍ରି, ନିଶା ସମ୍ରାଟ ନାରାୟଣଙ୍କ ନିଆରା ତରିକା। ସିକ୍ରେଟ ଚାମ୍ବରରୁ ଜବତ ହେଲା ନଗଦ 75 ଲକ୍ଷ ଟଙ୍କା। ନା ନାରାୟଣପତି ଓରଫ ବୁବୁ, ଘର 42 ମୌଜା, ପେଶା ଗଞ୍ଜେଇ ବ୍ୟବସାୟ। କଟକ ସହରର ଗଳିକନ୍ଦିରେ ନିଜେ ଛୋଟ ଛୋଟ ପୁଡ଼ିଆ କରିବା ସହ ସିଗାରେଟ ଖୋଳରେ ଗଞ୍ଜେଇ ରଖି ବିକ୍ରି କରୁଥିଲା ବୁବୁ। ଦୀର୍ଘ 7 ବର୍ଷର ଉର୍ଦ୍ଧ ଦିନ ଧରି ବ୍ୟବସାୟୀ କରି ଠୁଳ କରିଛନ୍ତି ଲକ୍ଷାଧିକ ଟଙ୍କା। ପୋଲିସ ପଞ୍ଝାରେ ଧରାପଡ଼ିବା ପରେ ବୁବୁର ଆଲମିରା ଦେଖି ପୋଲିସର ହୋସ୍ ଉଡ଼ି ଯାଇଥିଲା। ବୁବୁର ସିକ୍ରେଟ ଚାମ୍ବରରୁ ଜବତ ହୋଇଛି ନଗଦ 75 ଲକ୍ଷ 20 ହଜାର ଟଙ୍କା, ତା ସହ ସୁନା ଅଳଙ୍କାର, ମୋବାଇଲ ଫୋନ। ବୁବୁର ସହଯୋଗୀ ଅବକାଶ ସ୍ୱାଇଁଙ୍କୁ ମଧ୍ୟ ବାଦାମବାଡ଼ି ଥାନା ପୋଲିସ ଗିରଫ କରିଛି। 75 ଲକ୍ଷ 20 ହଜାର ରୁପିଆ ସିଜର ହୋଇଛି, ତା ସହିତ କିଛି ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ମଧ୍ୟ ସେମାନେ ସିଜ୍ କରିଛନ୍ତି। ଏ ଲୋକ ନାରାୟଣପତି ଅଲିଆସ ବୁବୁ, ତା ଉପରେ ମଧୁପାଟନା, ସଦର, ପୁରୀଘାଟ, ବାଦାମବାଡ଼ି ସବୁ ଥାନାରେ ଆଗରୁ କେସ୍ ରେଜିଷ୍ଟର ହୋଇଛି। 2005 ମସିହାରୁ ବୁବୁ ନାଁରେ କଟକ ସହରର ବିଭିନ୍ନ ଥାନାରେ 6ରୁ ଅଧିକ ବେଆଇନ ଗଞ୍ଜେଇ କାରବାର ମାମଲା ରହିଛି। ଗତ ଶୁକ୍ରବାର ଦିନ ବାଦାମବାଡ଼ି ଅଞ୍ଚଳରେ ବୁବୁ ଓ ତା ସହଯୋଗୀ ଗଞ୍ଜେଇ ବ୍ୟାପାର କରି ଟଙ୍କା ଆଦାୟ କରୁଥିବା ସମୟରେ କମିଶନରେଟ୍ ପୋଲିସର କ୍ରାଇମ୍ ସ୍ପେଶାଲ ସ୍କ୍ୱାଡ୍ ଓ ବାଦାମବାଡ଼ି ଥାନା ପୋଲିସ ମିଳିତ ଭାବେ ଚଢ଼ଉ କରିଥିଲେ। ଆୟକର ବିଭାଗ ଠାରୁ ଆରମ୍ଭ କରି ବିଭିନ୍ନ ତଦନ୍ତକାରୀ ସଂସ୍ଥା ଠାରୁ ବର୍ତ୍ତିବା ପାଇଁ ବ୍ୟାଙ୍କରେ ଟଙ୍କାଟା ବି ଜମା ରଖିନଥିଲେ ନାରାୟଣ। 2005 ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଘରେ ଖଞ୍ଜିକି ରଖିଥିଲେ ପାଖାପାଖି 75 ଲକ୍ଷ ଟଙ୍କା, ଯାହାକୁ ଗଣିବା ପାଇଁ ପୋଲିସକୁ ଲାଗିଥିଲା 12 ଘଣ୍ଟାର ସମୟ। ବୁବୁ ଗଞ୍ଜେଇ କେଉଁଠୁ ଆଣୁଥିଲା ଏବଂ କଟକ ସହରରେ କାହା କାହାକୁ ବିକ୍ରି କରୁଥିଲା ସେନେଇ ବର୍ତ୍ତମାନ ଖୋଲତାଡ଼ କରୁଛି କମିଶନରେଟ୍ ପୋଲିସ। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।